ଆଜ୍ଞା। ଆଉ ଦୁଇ ଦିନ ହେଲାଣି ଦାରିମାଟରେ ଏତେ କୁହୁଡ଼ି ହେଉଛି, ଆଉ ଦେଖିବାକୁ ବି ମଜା ଲାଗୁଛି ପୁରା। ମର୍ଣ୍ଣିଂ ୱାକ୍ ଯଦି ଯାଉଛୁ କହିଲେ କିଛି ଦେଖା ବି ଯାଉନାହିଁ, ତଥାପି ଆମକୁ ବହୁତ ବଢ଼ିଆ ଲାଗୁଛି। ଆଉ କୁହୁଡ଼ି ବରଫ ପରି ବି ଟିକେ ସରସର ଝଡ଼ୁଛି, ସେଇଟା ଦେଖିବାକୁ ବି ମଜା ଲାଗୁଛି। ଚୁଟି ଉଦା ହେଉଛି କିନ୍ତୁ ଆମେ ଦୌଡ଼ୁଛୁ, ଆଉ ଖୁସି ବି ଲାଗୁଛି। ଆଉ ଶୀତ ବି ହେଉଛି କିନ୍ତୁ ଏ ମଜାଟା ଅନ୍ୟମାନେ ବି ନେବେ ବୋଇଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ ବର୍ତ୍ତମାନ 7:30 ସମୟ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହୁଡ଼ି ଏତେ ଘନ କୁହୁଡ଼ି ହେଇକି ରହିଛି, ମାନେ ଗୋଟେ ଅଳ୍ପ ଦୂରରୁ ମଧ୍ୟ ଲୋକଙ୍କୁ ମାନେ ଦେଖିବାଟା ଇଏ ହେଉଛି, ଅନ୍ଧକାର ହେଇକି ରହୁଛି। ଆଉ ଆମେ ଏଇ ଶୀତରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବୋଲି, ଏକ୍ସରସାଇଜ୍ କରିବା ପାଇଁ ବୋଲିକିରି ବହୁତ ବଢ଼ିଆ ଲାଗୁଛି। ଆମେ ଏନ୍ଜୟ କରୁଛୁ, ବୁଲୁଛୁ, ଆଉ ମାନେ ଅନ୍ୟ ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ମଧ୍ୟ କହୁଛୁ ଯେ ଆସନ୍ତୁ, ଏ ଇଏ କୁହୁଡ଼ିର ମଜା ନିଅନ୍ତୁ, ଶୀତର ମଜା ନିଅନ୍ତୁ। ବର୍ତ୍ତମାନ ଦୁଇ ଦିନ ହେଲା ଭଲ କୁହୁଡ଼ି ହେଉଛି, ଶୀତ ହେଉଛି, ପରିବେଶ ମଧ୍ୟ ବଢ଼ିଆ ଲାଗୁଛି। ଆସିକରି ବୁଲାବୁଲି କରନ୍ତୁ, ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତୁ।